ଦୀର୍ଘ 7-8 ବର୍ଷ ଧରି ମୁଁ ଯାହାକୁ ଭଲ ପାଉଥିଲି, ସିଏ ଆଜି ମୋ ପାଇଁ ମରିଗଲା। ତେଣୁ ମୁଁ ତା ପାଇଁ ଆଜି ଶୁଦ୍ଧି ହେଇଯାଇଛି, ବୁଡ଼ ପକାଇ ଦେଇଛି ତା ପାଇଁ। ଯିଏ ବେଇମାନ, ଯିଏ ନିମକ ହାରାମ, ଯିଏ ଧୋକେବାଜ, ଯିଏ ରାଣୀ ପଣ୍ଡାକୁ ବର୍ବାଦ କରି ରାଣୀ ପଣ୍ଡାର ହାତ ଛାଡ଼ି ଆଉ କାହା ହାତ ଧରି ବେଦିରେ ବସି ବାହାରିଲା, ସେଭଳି ଲୋକ ରାଣୀ ପଣ୍ଡା ପାଇଁ ମରିଗଲା। ତେଣୁ ଓଡ଼ିଶାବାସୀଙ୍କ ପାଖରେ ଯଦି ମୁଁ ସେମିତି କିଛି ତ୍ରୁଟି କରିଥିବି, ତାହେଲେ ମୋତେ କ୍ଷମା କରିବେ। ଉପରବାଲାକୁ ବି ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଏବଂ 12 ଦିନ ତ ପାଳି ପାରିବି ନାହିଁ, କାରଣ ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ମୁଁ ପାଳନ କରିବି ଏବଂ 7ଟି ବ୍ରାହ୍ମଣକୁ ମୁଁ ଅବଢ଼ା ଅନ୍ନ ଖାଦ୍ୟ ଦେବି। ଚୁଟି ତ ନିହାତି ପକାଇବା ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଯାତ୍ରା ମୁଁ କରୁଛି, ଏବେ ଚୁଟି ପକାଇ ପାରିବିନି। 2 ବର୍ଷ ପରେ ନିହାତି ଭାବରେ ମୁଁ ତିରୁପତି ଯାଇକି ନଣ୍ଡା ହେଇକି ଆସିବି, ଚୁଟି ଦାନ କରିଦେବି ପୁରା ତିରୁପତିରେ। ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟାଏ କଥା କହିବି ଯେ ଯେଉଁମାନେ ପ୍ରେମରେ ହାରି ଯାଉଛନ୍ତି, ଯେଉଁମାନେ ପ୍ରେମରେ ଧୋକା ଖାଇକରି ସୁଇସାଇଡ଼୍ କରୁଛନ୍ତି, କେବେ ବି ସୁଇସାଇଡ଼୍ କରନ୍ତୁ ନାହିଁ। ନିଜର ବାପା ମା ପରିବାର ସମସ୍ତଙ୍କ କଥା ଚିନ୍ତା କରନ୍ତୁ ଏବଂ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ରାଣୀ ପଣ୍ଡା ଭଳି ବଞ୍ଚି ଥାଉ ଥାଉ ଏମିତି ପିଣ୍ଡଦାନ ଦେଇ ଶୁଦ୍ଧି ହେଇଯାଆନ୍ତୁ। ମୁଁ ବି ଆଜି କଥା ଦେଉଛି, ମୋର କ୍ୟାରିୟର ମୁଁ ଆଗକୁ ନେବି। ଯେଉଁ ଲୋକ ପାଇଁ ମୁଁ ଏତେ ଅଧୀର ହେଉଥିଲି, ଯେଉଁ ଲୋକ ପାଇଁ ମୁଁ ଏତେ କାନ୍ଦୁଥିଲି, ଯେଉଁ ଲୋକକୁ ଅପେକ୍ଷା କରିଥିଲି, ଯେଉଁ ଲୋକ ମୋତେ ଧୋକା ଦେଇଯାଇଛି, ସେ ଲୋକ ମୋ ମାଇଣ୍ଡରୁ ଏବଂ ହୃଦୟରୁ ଡିଲେଟ୍ ହେଇଗଲା। ଏବଂ ଆଗକୁ ମୁଁ କେବଳ ଚିନ୍ତା ରଖିଛି, ଗୋଟେ ସୁନ୍ଦର ଅଭିନେତ୍ରୀ ହେବି ଏବଂ ଓଡ଼ିଶାବାସୀଙ୍କର ସେବା ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ଆପଣଙ୍କ ମନ କେତେ କଷ୍ଟ ହେଉଛି, ସେ ବିବାହ ହେଲେ କେମିତି କ'ଣ? କଷ୍ଟ ହେଇଥିଲେ ମୁଁ କ'ଣ ଏଇ ପାଲା କରିଥାନ୍ତି? ଆପଣ ହାତର ମୁଁ ଖୁସିରେ ମେହେନ୍ଦି କହୁଛି କରୁଛି। ଆପଣ ଭଲ ପାଇବା ଭିତରେ ବହୁତ ସ୍ୱଚ୍ଛତା। ନାଇଁ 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 ନାଇଁ, ଏ ମେହେନ୍ଦି ମୁଁ କରିଥିଲି ଯାତ୍ରା ପାଇଁ। ନାଇଁ, କିନ୍ତୁ ଆପଣ ଭଲ ପାଇବା ଭିତରେ ଯେତିକି ସାଧାରଣ ଲୋକ କୁହନ୍ତି ଭାରି ସ୍ନେହ ଥିଲା, ଶ୍ରଦ୍ଧା ଥିଲା, କିନ୍ତୁ ତା ଭଳି କପଟିକୁ କ'ଣ କହିବେ, ଯିଏ କପଟ କଲା ଆପଣଙ୍କ ସହିତ? ମୋ ପାଇଁ ତ ସେ ମରିଗଲା। ଭଗବାନଙ୍କ ଦ୍ୱାରେ ସେ ବଞ୍ଚିଛି। ଭଗବାନ ତାକୁ ଏମିତି ମାଡ଼ ଦେବେ, ଜୀବନରେ ସେ କେବେ ସ୍ୱପ୍ନରେ ବି ଭାବେ। ଭାଇ ଭଉଣୀମାନଙ୍କୁ ମୁଁ ଗୋଟାଏ କଥା କହିବି ଯେ ଯେଉଁମାନେ ପ୍ରେମରେ ହାରି ଯାଉଛନ୍ତି, ଯେଉଁମାନେ ପ୍ରେମରେ ଧୋକା ଖାଇକରି ସୁଇସାଇଡ଼୍ କରୁଛନ୍ତି, କେବେ ବି ସୁଇସାଇଡ଼୍ କରନ୍ତୁ ନାହିଁ। ନିଜର ବାପା ମା ପରିବାର ସମସ୍ତଙ୍କ କଥା ଚିନ୍ତା କରନ୍ତୁ ଏବଂ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ରାଣୀ ପଣ୍ଡା ଭଳି ବଞ୍ଚି ଥାଉ ଥାଉ ଏମିତି ପିଣ୍ଡଦାନ ଦେଇ ଶୁଦ୍ଧି ହେଇଯାଆନ୍ତୁ। ମୁଁ ବି ଆଜି କଥା ଦେଉଛି, ମୋର କ୍ୟାରିୟର ମୁଁ ଆଗକୁ ନେବି। ଯେଉଁ ଲୋକ ପାଇଁ ମୁଁ ଏତେ ଅଧୀର ହେଉଥିଲି, ଯେଉଁ ଲୋକ ପାଇଁ ମୁଁ ଏତେ କାନ୍ଦୁଥିଲି, ଯେଉଁ ଲୋକକୁ ଅପେକ୍ଷା କରିଥିଲି, ଯେଉଁ ଲୋକ ମୋତେ ଧୋକା ଦେଇଯାଇଛି, ସେ ଲୋକ ମୋ ମାଇଣ୍ଡରୁ ଏବଂ ହୃଦୟରୁ ଡିଲେଟ୍ ହେଇଗଲା। ଏବଂ ଆଗକୁ ମୁଁ କେବଳ ଚିନ୍ତା ରଖିଛି, ଗୋଟେ ସୁନ୍ଦର ଅଭିନେତ୍ରୀ ହେବି ଏବଂ ଓଡ଼ିଶାବାସୀଙ୍କର ସେବା ବଞ୍ଚିଥିବା ପର୍ଯ୍ୟନ୍ତ କରିବି। ଆପଣ